କିଏ ଦାନ୍ତ ଛଡିଲା? କିଏ ଦାନ୍ତ ଛଡିଲା? ଏ ତୁ ତୁ ହସିଲୁ? ତୁ ହସିଲୁ? ସରି ସାର୍। କାଇଁ ହସିଲୁ? କାଇଁ ହସିଲୁ ତୁ? ମାନେ ମାନେ କଣ? ମାନେ କଣ? ସାର୍ ଏଇଟା ସ୍ୱର୍ଗ ଫିଲ୍ମର କପି ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ଇଏ ଜାଣିକି ବି କରିପାରୁନୁ। ତୁ ତାହେଲେ କରିପାରିବୁ? କରିପାରିବୁ? ଚାଲ କରିକି ଦେଖା। ତୁ କରିକି ଦେଖା ବେ। ହଁ ହଁ, ମୁଁ ଗଞ୍ଜେଡିଆ, ମୁଁ ମଦୁଆ। ଛୁଆ ବଳଠୁ ନିଶା ଖାଇ ଖାଇ ବଢି ଆସିଛି। ଏ ଦୁନିଆର ସବୁ ନିଶା ମୋ ଆଗରେ ଫେଲ ମାରିଛି। ପିଲାଦିନେ ମା ମତେ ହାଣ୍ଡିଆ ଖିଆ ଶିଖେଇଛି, ଆଉ ଭାଇ ସାଙ୍ଗରେ ବସି ବିଡି ପିଆ ଶିଖେଇଛି। ଆଉ ଆଜି ହାଣ୍ଡିଆ ଜାଗାରେ ଯଦି ମାଲ ଟିକେ ମିଳୁଛି, ପିଡି ଜାଗାରେ ଯଦି ଗଞ୍ଜେଇ ସିଗାରେଟ ମିଳୁଛି, ତାକୁ କେମିତି ଛାଡିବି? ସବୁ ସ୍ୱପ୍ନ ସାକାର ହେଲା ବେଳକୁ ତମେ ମୋ ପାଖରୁ ସବୁ ଛଡେଇ ନେବା ଭାବୁଛ। ମୁଁ ତମ ହାତ ଯୋଡୁଛି, ମୋ ଗାଡି, ଚଡି, ବେଲଣା ପେଡି ସବୁ କିଛି ନେଇଯାଅ, ହେଲେ ମତେ ଟିକେ ଶାନ୍ତିରେ ପିଇବାକୁ ଦିଅ। ମୋ ଦୟା କର, ମତେ ହଇରାଣ କରନି। ବା ବା ବେଟା, ମौज कर दी। अरे तू तो फ्यूचर सुपरस्टार। ए एड़ा, ଗୋଟେ ଫଟୋ ଉଠା। ତୋର ଏତେ କଳା ଥିଲା, ଆଗରୁ କହିବା କଥା।